ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ନା, ଆଜି ଅଗଷ୍ଟ 15 ଆଉ ପ୍ରବଳ ଯେହେତୁ ବର୍ଷା ହେଉଛି ଆଉ ଆପଣମାନେ ତ କେହି ଘରୁ ବାହାରି ପାରିନଥିବେ, ସମସ୍ତେ ଘରେ ହିଁ ଥିବେ। ଆଉ ଦେଖିବା, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର କେମିତି ଧାନ ସବୁ ଗଜା ହେଇଛି, କିନ୍ତୁ ଏତେ ବର୍ଷାରେ କେମିତି ପକେଇବେ ସେଇଟା କିଛି ବୁଝିପାରୁନାହାନ୍ତି। ଆଉ ସବୁଦିନ ଏମିତି ବର୍ଷା ଲାଗି ରହୁଛି। ଦେଖନ୍ତୁ କେତେ ସୁନ୍ଦର, ଏଇ ଦେଖିପାରୁଥିବେ, ଏଇ ଦିନ ସାରା ଢାଳୁଛି, ରାତି ସାରା ବି ଢାଳୁଛି ବର୍ଷା, କିଛି ମାନିବାର ନାହିଁ। ଏତେ ସୁନ୍ଦର ଗଜା ହେଇଯାଇଛି, କିନ୍ତୁ ବର୍ଷା ପାଇଁ ପକା ହେଇପାରୁନାହିଁ ବିଲରେ। ବର୍ଷା ସବୁଦିନ ଲାଗିକି ରହୁଛି। ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଯାଇଛି। ମୋ ମା ଏଇଠି ବୋଇଛି ଆଉ ମୋ ବାପା ଏଇଠି ଦେଖନ୍ତୁ ଗଜା ସବୁ ତାକୁ ସାଇଜ୍ କରିକି ସବୁ ରଖୁଛନ୍ତି। ତ ମୁଣ୍ଡା ମୁଣ୍ଡା ହେଇଯାଇଥିଲା, ସାଇଜ୍ କରି ସବୁ ରଖୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଧାନଟା ହେଉଛି ଖରା ଦିନିଆ ଧାନ। ଯେହେତୁ ଧାନ ନଥିଲା ଆଉ ସେଇଥିପାଇଁ ଖରା ଦିନିଆ ଧାନର ଗଜା କରିଦେଇଛି। ଆଉ ଇଏ ଦେଖନ୍ତୁ ପାଳିଆ ପକଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ଅଗଷ୍ଟ 15, ଏତେ ଜୋରରେ ବର୍ଷା ହେଉଛି, ସେଇଥିରେ ବି ପିଲାମାନେ ଆମର ଯାଉଛନ୍ତି ଅଗଷ୍ଟ 15 ପାଇଁ। ଦେଶ ସ୍ୱାଧୀନ ହେଇଥିଲା ଏଇ ଦିନ। ତ ଦେଖିପାରୁଥିବେ, ଛୁଆମାନେ ସବୁ ଧାଇଁ ଧାଇଁ ଯାଉଛନ୍ତି। ବର୍ଷାରେ ଆଜି ଜଣାପଡ଼ୁନି, ଛୁଆମାନେ ଆନ୍ଦୋଳନ କରିବେ। ତ ଦେଖନ୍ତୁ, ଆମର ଏଇଠି ଏତେ ଜୋରରେ ବର୍ଷାରେ ବି ବେଙ୍ଗଟି କେମିତି ଶୋଇଛି, ତା ଘର ବନେଇଛି ଏଇଠି, ଦେଖିପାରୁଥିବେ। ହାଏ। କେମିତି ଅଛ? କେମିତି? ବର୍ଷା ପାଇଁ ଯେହେତୁ କମ୍ ଛୁଆ ଆସିଥିଲେ ଅଙ୍ଗନବାଡ଼ି, ଦେଖନ୍ତୁ ଖାଇବାକୁ ଦିଆ ହେଉଥିଲା। ମୁଁ ସେଇଟା ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିଦେବେ। ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।